ଟଙ୍କା ଦାନ କରିକି ବାବା ଚନ୍ଦ୍ରଶେଖରଙ୍କୁ ଧ୍ୟାନ କରି ବଡ଼ ସିଧା ଦେଖ ଗୋଟେ ହେଉଛି କୁନାଲ ମଲ୍ହୋତ୍ରା ଆଉ ଗୋଟେ ହେଉଛି ୟୁଟ୍ୟୁବରେ ତା ନାଁଟା ଭୁଲି ହେଉଛି ସେ ଫରେନରଟା ନା ଫରେନରଟା ନାଁ ହେଉଛି ସେମାନେ କେତେଟା ଲୋକକୁ ଫଲୋ କର ଗୋଟେ ହେଲା ଏଡିଟିଂ ବାଲା ସେ ଏଡିଟିଂ ବି ଶିଖାଏ ହେଲା ଆଉ ଫଟୋଗ୍ରାଫର କେମିତି ସୁଟ୍ ନିଆହେବ ମୋବାଇଲକୁ ତେଢ଼େଇବନି ତେଢ଼େଇଲେ ଅସୁବିଧା ଏଇଟା ଗୋଟେ ଠିକ୍ କଲ ଜୁମ୍ କଲ ସେତେବେଳେ ପ୍ରତିଟି ମୁହୂର୍ତ୍ତରେ ଯୋଉଠି ଗଲେ ବି ଆପଣମାନଙ୍କର ଭାଇ ଭଉଣୀମାନେ ଯୋଉଠି ଯାଆନ୍ତୁ ଏମିତି ବାବା ଚନ୍ଦ୍ରଶେଖରଙ୍କ ନାଁରେ ସେତେବେଳେ ଏତେ ମାଇକ୍ ପରିବହନ ନଥିଲା ବାବା ଚନ୍ଦ୍ରଶେଖରଙ୍କ ନାଁରେ ଏମିତି ଆପଣମାନେ ହରିଧ୍ୱନି ଦେଉଥିଲେ ସିଏ ସମୁଦ୍ର ପାଖକୁ ବି କମ୍ପନ ଭାବରେ ଯାଇକି ସେଠି ଶୁଭୁଥିଲା ଯେ ବାବା ଚନ୍ଦ୍ରଶେଖରଙ୍କର ଚାଲିଛି ଚଡ଼କ ପର୍ବ ତେଣୁ ଆପଣମାନଙ୍କୁ 3 କିଲୋମିଟର ହବ 2 କିଲୋମିଟର ଆପଣଙ୍କର ଭକ୍ତ ଆପଣଙ୍କର ଭକ୍ତି ଯୋଉ କାମନା ନେଇକି ଆପଣମାନେ ଆସିଛନ୍ତି ଆପଣମାନେ ଯଦି ସେଇ ୱେଷ୍ଟ ବେଙ୍ଗଲ ଯେଉଁ ଜଳଯନ୍ତ୍ର ହିସାବରେ ବାବା ଚନ୍ଦନେଶ୍ୱର ଏଠି ରହିଛନ୍ତି ଯିଏ ଯେ କାମନା ନେଇକି ଆସିଛନ୍ତି ନିଷ୍କାମ କାମନା କେହି ଆସିଥିବେନି ସମସ୍ତେ ସମସ୍ତ କାମନା ନେଇକି ପ୍ରତ୍ୟେକ ଭକ୍ତ ଏଠାକୁ ଆସିଛନ୍ତି ତାଙ୍କର ଧାରଣ କରିଛନ୍ତି ଏବଂ ସାରାଦିନ ଉପବାସ ରହୁଛନ୍ତି ତେଣୁ ବାବାଙ୍କ ଉଦ୍ଦେଶ୍ୟରେ ସେମାନେ ନିଜକୁ ତାଙ୍କର ଭକ୍ତିଭାବ ତାଙ୍କର ଶ୍ରୀଚୂଡ଼ାବିନ୍ଦରେ ଆପଣମାନେ ସମର୍ପି ଦେବେ ତେଣୁ ବର୍ତ୍ତମାନ ଭାଗବତ ଶ୍ରୀବେକିରି ଦେଉଳିଆ ମୁଖ୍ୟ ଦ୍ୱାର ଶାଢ଼ୀ ବର୍ତ୍ତମାନ ଆସୁଛନ୍ତି ନେତ୍ରକୁଣ୍ଡ ପାଖକୁ ନେତ୍ରକୁଣ୍ଡ ପାଖରେ ତାଙ୍କର ସେଠି ବେକଡ଼ା ପଡ଼ିଲା ପରେ ସେଠାରୁ ଆସି ଅର୍ଘମଞ୍ଚ ଭିତରକୁ ଯିବେ ଆପଣଙ୍କ ନାଟ୍ୟ ମନ୍ଦିର ଭିତରକୁ ଯିବେ ନାଟ୍ୟ ମନ୍ଦିରରେ ବେକଡ଼ା ଦେବା ପରେ ସେମାନେ ଆସିବେ ଅର୍ଘମଞ୍ଚ ଉପରକୁ ମାଠଭକ୍ତ ଶ୍ରୀବେକିରି ସେମାନେ ଆପଣମାନଙ୍କୁ ଅର୍ଘ ପ୍ରଦାନ କରିବେ ଆପଣମାନେ ସାରାଦିନ ଉପବାସ ରହୁଛନ୍ତି ଅଭିସାନ୍ନ ଖାଇବେ ଆମର କଷାବଳ ଅର୍ଘ ପଡ଼ିଗଲା ପରେ କଷାବଳ ଛାଡ଼ିଦେବ ସାରାଦିନ କଷ୍ଟ କଷାବଳ ଛାଡ଼ି ଦେଇଦେବ ଅନୁଭବ କରିପାରୁଛୁ ଦୁର୍ଗା ଦେବୀଙ୍କୁ ଧ୍ୟାନ କରି ହରି ବୋଲା ହରି ବୋଲ ମା ଦୁର୍ଗା ଦେବୀଙ୍କୁ ଧ୍ୟାନ କରି ହରି ବୋଲା ହରି ବୋଲ ପାର୍ବତୀଙ୍କୁ ଧ୍ୟାନ କରି ହରି ବୋଲା ହରି ପାର୍ବତୀଙ୍କୁ ଧ୍ୟାନ କରି ବୋଲା ହରି ବୋଲ ଏଟା ଅଫିସିଆଲ ବସିବା ପାଇଁ ଆପଣମାନେ କାହିଁ ବସୁଛନ୍ତି ଏଠି ଯାଆନ୍ତୁ ଯାଆନ୍ତୁ ସମସ୍ତ ବର୍ତ୍ତମାନ ଅର୍ଘ ଦିଆହବ ଯାଅ ସମସ୍ତେ ସମସ୍ତେ ଡ୍ୟୁଟି ଯାଆନ୍ତୁ ସମସ୍ତେ ଖାତ ଉପରୁ ଭକ୍ତ ଭାଇ ଭଉଣୀମାନେ ଅଛନ୍ତି ଦୟାକରି ଯାଆନ୍ତୁ ଆଜି ପାଠଭକ୍ତ ଶ୍ରୀ ବେକରି ଦୋଳ ଆସିବେ ଓହ୍ଲେଇ ଦିଅ ଭଲେଣ୍ଟିୟର ସାଗର ସାଥୀ କ୍ଲବର ଯେଉଁ ଭାଇମାନେ ଅଛନ୍ତି ଭଉଣୀମାନେ ଅଛନ୍ତି ଏଇ ଭକ୍ତମାନେ ଯେଉଁମାନେ ସାଙ୍ଗ ବି ଅଛନ୍ତି ତାକୁ ଓହ୍ଲେଇ ଦିଅ ଆଜି ଦେବାଦେବୀ ବାବା ଚନ୍ଦନେଶ୍ୱରଙ୍କର ପଞ୍ଚବର୍ଗୀୟ ଏହି ଅବସରରେ ମୁଁ ସମସ୍ତ ଭକ୍ତମଣ୍ଡଳୀଙ୍କୁ ନିବେଦନ କରିବି ଏଇ ପୋଖରୀଟା ସେମାନେ ଖାଲି ସ୍ନାନ କରିବା ପାଇଁ ସମସ୍ତେ ସେ ବାବାଙ୍କ ନାଁରେ ପୋଖରୀ ସେଟା ହଉଛି ନୀଳ ପୋଖରୀ ଏଇଟା এটা ইয়ে আমার সাইড পোখরি এটা ইয়ে করে ছোর পোখরি ছোর যেমন নালিয়া গঞ্জি বেতপাড় ধরল মানে 13 রু মানে পাঠভক্ত হাতের দিয়ে মানে সেটা ভক্তি হিসেবে কার্যক্রম শেষ করে বীরবন্ধ কার্যক্রম শেষ করে সেই ধরছেন তাকে কালী মন্দির পাখে যে বেকড়া পকাই ସେମାନେ ବର୍ତ୍ତମାନ ଆସି ପହଞ୍ଚିଗଲେଣି ଏବଂ ବାବାଙ୍କର ମୁଖ୍ୟ ଫାଟକ ନିକଟରେ ବର୍ତ୍ତମାନ ଆସି ସେମାନେ ପହଞ୍ଚି ଯାଉଛନ୍ତି ତେଣୁ ଏହି ଅବସର
আসছেন কুହନ୍ତୁ বাবা